ओम शांति। जीवन समस्या समाधान गोटे मात्र सूत्र, समस्या गोटे मात्र समाधान राजयोग मेडिटेशन। मेडिटेशन बहुत प्रकार आम करे, किंतु राजयोग एभली एक मेडिटेशन जहाद्वारा ना केवल निजर मनर सुख शांति आम पाई, बर पांच तत्व सहित सारा सृष्टि सहित से माने निजर पवित्रता सुख शांति को निज भीतर को फेरे आनती, भगवान प्राप्ति होई थे। तेबे आत्मा जेतळे परमात्मा को मने पकोउची थ्रू राजयोग मेडिटेशन प्रैक्टिस कला बेले आत्मा स्वयं संपूर्ण अवस्था को आसची। समस्त आत्मा मानक भितरे जो सातोटी गुण रहिची, मौलिक गुण सातोटी, ज्ञान, शांति, पवित्रता, सुख, आनंद, प्रेम एवं शक्ति, ये मौलिक सातोटी गुण को उज्जीवित करने ताको वृद्धि करने ताको पुण तर आउ थरे जाग्रत करने आम को परमात्मा शक्ति निहाते आवश्यक। जमीती आम मोबाइल को यूज करुचु, जमीती आम मोबाइल को यूज जिते करुचे से तार बैटरी डिस्चार्ज होपर्यंत सोर्स सांगे कनेक्ट न करुचु मोबाइल चार्ज होनी। जेतेबेळे सोर्स सांगे कनेक्ट होचे मोबाइल चार्ज होचे, दिस ऑर्गेनाइज रो ऑर्गेनाइज स्टेज को आसुचे। सेई भली भाबरे आज मानवर मन बुद्धि सबु किछि काम क्रोध लोभ मोह अहंकार रे पूरा प्रवेश करके रहिचि, जड़ित होइके रहिचि। सेथिपाई मानव आज दुखी हो जाइचि, दूषित हो जाइचि। तेणुकरी आत्मा को परिष्कार करबा को हेले पुणि थरे ये सातोटी गुण को पुण थरे आम भितर को उज्जीवित करिया को हेले आत्मा रूपक बैटरी को से परम शक्तिशाली ऑलमाइटी अथॉरिटी जे सोर्स ऑफ ऑल द एनर्जी तांक सहित कनेक्ट करबा को पड़िबो। जेतेबेळे आम परमात्मा सहित आत्मा को कनेक्ट करूचु ऑटोमेटिकली आत्मा भितर समस्त प्रकार गुण एवं शक्तिर संचालन होउचि, आत्मा तर जन्म जन्मांतर फल प्राप्ति करूचि। जन्म जन्मांतर जिते सारा विकर्म रही भस्म होमती गोटे आम गोल्ड देखुचु, सुना को जितेबाला आम तरलाऊ अग्नि देखु सुनार जितेक सब आलाय अच्छे अपदार्थ अच्छे से सब भस्मीभूत हो जाऊँगी, बाकी रही जा प्रकृत सुना रियल गोल्ड जहाँ को कहुची। तो वर्तमान आत्मा वर्तमान दुखी अशांति एवं पांच विकार ग्रसित अच्छे। तो आत्मा को जेपर्यंत योग अग्नि न देखा बा मेडिटेशन न पावर को यूज न करिबा परमात्मा कटार शक्ति आणिबा सेबे कौन हम आत्मार जो जन्म जन्मांतर कलंकी चढ़ी काम क्रोध लोभ मोह अहंकार ये विकार रूपक कलंकी चढ़ी एगुरा सब विनाश हबनी किंवा परिसमाप्ति हबनी। जो मुमेंट्रे आम परमात्मा को मन पकाउचु से मुमेंट्रे आम तर शक्ति को अनुभव करिबा। केवल गोटे मात्र स्टेप होचे निज को आत्मा भाविबा परमात्मा को मन पकेबा। तो सेकेंड कथा होचे आम जब परमात्मा को एक शक्ति को एवं एक गुण को धारण करुचु धारण करने जीवन में सहजरे एवं सुविधार जीवन को अतिवाहित करने जीवन में चारिटा नियम को आमको फॉलो करिया को पड़िबो। चारिटा ईश्वरीय नियम बा प्रोटोकॉल बोली कहा जाउछि, विधि बोली कहा जाउछि। प्रथम विधि होचे सत्संग। सत्संग कहा को कहा जाए दुनिया रे में बहुत प्रवचन सुनिछु साधु महात्मा योगी ऋषिंगर संगे सत्संग करिछु तांको कथा प्रवचन को सुनिकी सत वचन महाराज बोली कहि कहि आसछु। किंतु प्रकृत सत्र संग करिबा अर्थात परमात्मा होचंति सत्य, गॉड इज ट्रुथ बोली कहा जाउछि। सत्य परमात्मा का संगरे संग करिबा को अर्थात तांक श्रीमत्रे चलिबा को प्रकृत पक्षे सत्संग कहा जाए। कौन से मनुष्य मतरे चलिबा बा निज मत निज ओपिनियन रे चलिबा को मानिबा को सत्संग कहा जाए ना। जेतेबेळे परमात्मा का श्रीमत को आम शुणुचु श्रीमत अकॉर्डिंगली आम आम जीवन को चलाउचु आको ही प्रकृत पक्षे सत्संग कहा जाए। नियमित भावरे आमे ईश्वरीय जीवन को पालन करिबा, ईश्वरीय ज्ञान को परमात्मा जो ज्ञान आमको दउचंती ताको सुनिबा, ताको निजे स्टडी करिबा, पाठ पढ़िबा, ये सब
ଏସବୁ ରାଜଯୋଗ ମେଡ଼ିଟେସନ୍ ପ୍ରାକ୍ଟିସ୍ କରିବା ୟାକୁ ହିଁ ସତ୍ସଙ୍ଗ ବୋଲି କୁହାଯାଉଛି। ଏବଂ ଦ୍ୱିତୀୟ ଅଧ୍ୟାୟରେ ଆସୁଛି ବ୍ରହ୍ମଚର୍ଯ୍ୟର ପାଳନ ବା ମେଣ୍ଟେନାନ୍ସ ଅଫ୍ ସେଲିବେସି। ତ ସେଲିବେସି ବା ବ୍ରହ୍ମଚର୍ଯ୍ୟର ପାଳନ ଜୀବନରେ ପବିତ୍ରତାର ପାଳନ କରିବାକୁ ବୁଝାଏ। ବ୍ରହ୍ମାଙ୍କର ଆଚରଣକୁ ଆମେ ଯେତେବେଳେ ଫଲୋ କରୁଛୁ ବ୍ରହ୍ମଚର୍ଯ୍ୟ ବୋଲି ଆମେ କହୁଛୁ। ତେବେ ବ୍ରହ୍ମଚର୍ଯ୍ୟ ନଟ୍ ଓନ୍ଲି ଯେ ଆମେ ଶାରୀରିକ ଦୃଷ୍ଟିକୋଣରୁ ପବିତ୍ର ରହୁଛୁ, ନାଇଁ, ପବିତ୍ରତା ଅର୍ଥାତ୍ ମନ ବଚନ କର୍ମରେ ପବିତ୍ରତା। ମନରେ ଯଦି ପ୍ରତ୍ୟେକ ପ୍ରାଣୀ ମାତ୍ରକେ, ପ୍ରତ୍ୟେକ ଆତ୍ମା ମାନେ ମାତ୍ରକେ ଆମେ କଲ୍ୟାଣର ଭାବନା ଦେଉଛୁ, ଶୁଦ୍ଧ ସଂକଳ୍ପ କରୁଛୁ ନିଜ ପ୍ରତି ବି ଅନ୍ୟମାନଙ୍କ ପ୍ରତି ବି, ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ତ ସମସ୍ତ ପ୍ରାଣୀ ମାତ୍ରକେ ଆମ ମନ ଭିତରେ ଦୟା, କ୍ଷମା, ପରୋପକାର ଭାବନା ଏବଂ ଶୁଭକାମନା, ଶୁଭ ଭାବନା, ଯଦି ଏହିସବୁ ଭାବନା ଉତ୍ପନ୍ନ ହେଉଛି, ସମସ୍ତଙ୍କୁ ଆମେ ଭଗବାନଙ୍କ ସନ୍ତାନ ରୂପେ ଦେଖୁଛୁ, ସନ୍ତାନ ନଜରରେ ଦେଖୁଛୁ, ସମସ୍ତଙ୍କୁ କ୍ଷମା ଦେଉଛୁ, ସମସ୍ତଙ୍କୁ ବ୍ଲେସିଂସ ଦେଉଛୁ, ସମସ୍ତଙ୍କର ଭଲ ହେଉ ବୋଲି ବିଚାର କରୁଛୁ, ତେବେ ସେଇଟା ହେଉଛି ମନର ପବିତ୍ରତା। ବାଣୀରେ ପବିତ୍ରତା ଅର୍ଥାତ୍ ଯେତିକି ଜଣେ ବୁଝିପାରିବ ତାକୁ ସେତିକି କହିକି ବୁଝେଇବା ଦରକାର। ଯଦି ଜଣେ ଗୋଟିଏ ଲାଇନ୍ରେ ବୁଝିଯାଉଛି ତାହେଲେ ତାକୁ ରଚନାତ୍ମକ ଢଙ୍ଗରେ କହିବାର ଆବଶ୍ୟକତା ନାହିଁ। ତ ସାରାଂଶ ହେଉଛି ବିସ୍ତାରକୁ ଆମେ ସାରରେ ପରିଣତ କରିବା ଏବଂ ସଫ୍ଟ ଟକିଂ କରିବା, ସୁଇଟ୍ ଟକିଂ କରିବା, କମ୍ ବୋଲୋ, ଧୀରେ ବୋଲୋ, ମିଠା ବୋଲୋ, ଏଇଟା ହେଉଛି ଆଜିକା ଡେଟ୍ର ସ୍ଲୋଗାନ। କାହିଁକିନା ଯେତେ ଦୂର ଆମେ କମ୍ କଥାବାର୍ତ୍ତା କରିବା, ସ୍ପଷ୍ଟବାଦୀ ହେବା ଏବଂ ଅର୍ଥପୂର୍ଣ୍ଣ ଭାବେ କଥାବାର୍ତ୍ତା କରୁଛୁ, ଆମର ଏନର୍ଜି ସେତେ ସେଭ୍ ରହୁଛି। ଅଧିକା କଥାବାର୍ତ୍ତା କରିବା, ଗୁଡ଼ାଏ କଥାବାର୍ତ୍ତା କରିବା, ରଫ୍ ଟକିଂ କରିବା ଦ୍ୱାରା ସାମ୍ନାବାଲା ବ୍ୟକ୍ତି ଏବଂ ଆମ ମଧ୍ୟରେ କୌଣସି ପ୍ରକାର ସମ୍ବନ୍ଧ ସମ୍ପର୍କ ଭଲ ରୁହେନି। ତେଣୁକରି କଥାବାର୍ତ୍ତା ବି କେମିତି ହେବା ଦରକାର, ଅନ୍ୟକୁ ସୁଖ ଦେଲା ଭଳି କଥାବାର୍ତ୍ତା। ମୋ କଥାବାର୍ତ୍ତା କାହା କାମରେ ଲାଗୁଛି ସେଭଳି କଥାବାର୍ତ୍ତା ହେବା ଦରକାର। ଅନ୍ୟଶେଷରେ ଗୁଡ଼ିଏ କଥାବାର୍ତ୍ତା କରିବା ଦ୍ୱାରା ଆମକୁ କେହି ଆଟେନସନ୍ ଦେଇନଥାନ୍ତି, ଆମର କେହି କଥାବାର୍ତ୍ତା ଶୁଣିନଥାନ୍ତି। ତେଣୁକରି ଯେତିକି ଦରକାର, ଯେମିତି ଈଶ୍ୱରୀୟ ମହାବାକ୍ୟ, ବହୁତ ଭ୍ୟାଲ୍ୟୁବଲ୍ ମହାବାକ୍ୟ ଜୀବନରେ ଆମର କାମରେ ଆସିଛି, ତ କାହାକୁ ଦୁଃଖୀ ଆତ୍ମାମାନଙ୍କୁ ଆମେ ଯଦି ଈଶ୍ୱରୀୟ ମହାବାକ୍ୟର ଗୋଟେ ଦୁଇଟା ବି ପଏଣ୍ଟ ଶୁଣାଉଛୁ, ତାକୁ ଆତ୍ମାକୁ ସୁଖ ଦେଉଛୁ, ଶାନ୍ତି ଦେଉଛୁ, ଏଇଟା ହେଉଛି ଆଜିକା ଡେଟ୍ର ସବୁଠୁ ବଡ଼ ପୁଣ୍ୟକର୍ମ। କର୍ମରେ ପବିତ୍ରତା ଅର୍ଥାତ୍ ଆମର ଆକ୍ଟିଭିଟି ଚେକିଂ କରିବା, ଏମିତି କୌଣସି ଆମ ଦ୍ୱାରା କର୍ମ ନ ହେଉ ବା ଆକ୍ଟିଭିଟି ନ ହେଉ ଯାହାଦ୍ୱାରା ସାମ୍ନାବାଲା ବ୍ୟକ୍ତି ଖରାପ ଭାବିବ ବା ତାକୁ ଦୁଃଖର ଅନୁଭବ ହେବ। ତ କର୍ମରେ ପବିତ୍ରତା କିଭଳି ଆସିବ, ପ୍ରତ୍ୟେକ କର୍ମରେ ଆମେ ପରମାତ୍ମାଙ୍କୁ ମନେ ପକାଇକି ଯେତେବେଳେ କରୁଛୁ ତାହା ଆମର ସୁକର୍ମ ବା ଶ୍ରେଷ୍ଠ କର୍ମ ବନିଯାଉଛି। ତ ବ୍ରହ୍ମଚର୍ଯ୍ୟର ସମ୍ପୂର୍ଣ୍ଣ ମିନିଂ ହେଉଛି ମନ ବଚନ କର୍ମରେ ଆମେ ପବିତ୍ରତାକୁ ଆଚରଣ କରିବା। ଏକ ପରମାତ୍ମାଙ୍କର ଆମେ ସମସ୍ତେ ଆତ୍ମାମାନେ ସନ୍ତାନ ହେଲୁ, ତ ସନ୍ତାନ ଏକ ପିତାର ସନ୍ତାନ ମାନେ କ'ଣ, ଆମେ ପରସ୍ପର ଭାଇ ଭାଇ ହେଇଗଲୁ। ଆତ୍ମା ଭାଇ ଭାଇ ଦୃଷ୍ଟିକୋଣରୁ ଆମ ଭିତରେ ବହୁତ ସ୍ନେହ ରହିବ, ଭଲ ପାଇବା ରହିବ ଏବଂ ପବିତ୍ରତା ବି ରହିବ। ତୃତୀୟ ଆସୁଛି ଶୁଦ୍ଧ ଅନ୍ନ ବା ସାତ୍ୱିକ ଅନ୍ନ। ତେବେ ଯାହା ଆମେ ଖାଉଛୁ, ଯାହା ଆମେ ଫୁଡ୍ ହିସାବରେ, ଖାଦ୍ୟ ହିସାବରେ ଗ୍ରହଣ କରୁଛୁ, ତାକୁ ତିନି ପ୍ରକାର କାଟେଗୋରି କରାଯାଇଛି। ଏକ ତ ହେଉଛି ସାତ୍ୱିକ ଅନ୍ନ, ଦୁସରା ହେଉଛି ରାଜସିକ, ତୃତୀୟ ହେଉଛି ତାମସିକ। ସାତ୍ୱିକ ଭୋଜନ କାହାକୁ କହିବା, ଯେଉଁ ଭୋଜନ ନିଜ ହାତରେ ଯେଉଁ ଖାଦ୍ୟ ପ୍ରସ୍ତୁତ କରୁଛୁ ପରମାତ୍ମାଙ୍କ ସ୍ମୃତିରେ ଥାଇକି ଖୁସିରେ ଖୁସିରେ ପବିତ୍ର ସ୍ୱରୂପରେ ନେଇକି ମନୋଭାବ ବହୁତ ସାଟିସ୍ଫାକ୍ସନର ମନୋଭାବ ରଖିକି ଯେଉଁ ଖାଦ୍ୟ ନିଜ ହାତରେ ରାନ୍ଧୁଛୁ ଏବଂ ତାକୁ ଖାଇଲା ବାଲା ବ୍ୟକ୍ତି ବି ପରମାତ୍ମାଙ୍କର ସ୍ମୃତିରେ ଖାଉଛି, ସେ ଅଲମାଇଟି ଅଥରିଟିଙ୍କ ଠାରୁ ପାୱାର ଆଣିକି ବା ପବିତ୍ରତାର ଶକ୍ତି ଆଣିକି ନିଜ ଭିତରେ ସଞ୍ଚାରିତ କରୁଛି, ତାଙ୍କୁ ମନେ ପକାଇକି ସେ ଖାଦ୍ୟକୁ ଖାଉଛି, ତାହାକୁ କୁହାଯିବ ସାତ୍ୱିକ ବା ଶୁଦ୍ଧ ଭୋଜନ। ତେବେ ସାତ୍ୱିକ ଶୁଦ୍ଧ ଭୋଜନ ଯାହା ଆମେ ଖାଉଛୁ ସେଇଟା ଆମର ମାଇଣ୍ଡ ଉପରେ, ବଡି ଉପରେ ଡାଇରେକ୍ଟ ପ୍ରଭାବ ପକାଉଛି। କଥାରେ କୁହନ୍ତି ନା, ଯେଭଳି ଅନ୍ନ ସେଭଳି ମନ। ଅନ୍ନର ମାନେ ଡାଇରେକ୍ଟ ପ୍ରଭାବ ଆମ ଶରୀର ଏବଂ ମନ ଉପରେ ପଡ଼ୁଛି। ତ ସେଭଳି ରାଜସିକ କାହାକୁ କୁହାଯିବ, ଯେଉଁ ଖାଦ୍ୟ ଆମେ ଖାଉଛୁ କିନ୍ତୁ ନା ସେ ପରମାତ୍ମାଙ୍କ ସ୍ମୃତିରେ ତିଆରି ହେଇଛି, ନା ତାକୁ
ଯେ ବାଢ଼ୁଛେ ସେ ପରମାତ୍ମାଙ୍କ ସ୍ମୃତିରେ ବାଢ଼ୁଛେ। ରାସ୍ତା କଡ଼ରେ ବା ହୋଟେଲମାନଙ୍କରେ ଯାହା ଇଚ୍ଛା ତାହା ଆମେ ଖାଇଦେଲୁ, ଟଙ୍କା ଖର୍ଚ୍ଚ କରୁଛୁ, ମୋଟା ଅଙ୍କର ଅର୍ଥ ଦେଉଛୁ, କିନ୍ତୁ ପ୍ରତିବଦଳରେ ଆମେ ଯେଉଁ ଖାଦ୍ୟ ଖାଉଛୁ ଭଲେ ଜିଭକୁ ଟେଷ୍ଟ ଲାଗୁଛି, କିନ୍ତୁ ଆମ ମାନସିକ ସ୍ଥିତିରେ ହଲଚଲ ଆସିଯାଉଛି। ଯଦି ବ୍ୟକ୍ତିଟି ଦୁଃଖୀ ହୋଇ ଅଶାନ୍ତି ହୋଇ ଚିଡ଼ଚିଡ଼ା ପ୍ରକୃତିର ହୋଇ ରୋଷେଇ କରୁଛି ଏବଂ ମନି ଓରିଏଣ୍ଟେଡ଼ ହୋଇକି ରୋଷେଇ କରୁଛି ଯେ ବ୍ୟକ୍ତି ଖାଇବାକୁ ଆସିଛି, ମୁଁ ତାକୁ ଖାଦ୍ୟ ଦେବି, ବାଢ଼ିବି, ତା ପ୍ରତିବଦଳରେ ମୁଁ ପଇସା ପାଇବି, ତ ଯଦି ଅର୍ଥ ଲାଳସରେ ରଖିକି ରୋଷେଇ କରୁଛି ସେଇ ବ୍ୟଞ୍ଜନ ବା ସେଇ ରୋଷେଇକୁ ମୁଁ ଖାଇଲି, ତେବେ ମୋ ମନ ଭିତରେ ବି ଏଇଭଳି ଟାଇପ୍ର ବିଚାରଧାରା ସୃଷ୍ଟି ହେବ। କିଛି କଥା ନଥିବ, କାରଣ ନଥିବ, ଅଟୋମେଟିକ୍ ଦୁଃଖ ଲାଗିବ, ଏକୁଟିଆ ଏକୁଟିଆ ଲାଗିବ, ସାଟିସ୍ଫାକ୍ସନ୍ ଲାଗିବ ନାହିଁ। ତ ତା'ର କାରଣ କ'ଣ? ମନେ ପକାନ୍ତୁ, କାହା ହାତରୁ ଖାଇଥିଲେ, କେଉଁଭଳି ଭାବେ ପରିବେଶରେ ଖାଦ୍ୟଟିକୁ ଖାଇଥିଲେ। ସାମ୍ନାରେ ଟିଭି ଚାଲୁଥିବ, ଆମେ ସେତେବେଳେ ଖାଦ୍ୟ ଖାଉଥିବା, ଟିଭି ଦେଖି ଦେଖି ଖାଇବା, ଗଣ୍ଡଗୋଳ ହୋହଲା ହେଉଥିବ ସେଇ ପରିବେଶରେ ଖାଇବା, ତା'ଦ୍ୱାରା କ'ଣ ହେଉଛି? ବାହ୍ୟର ବାତାବରଣର ଯେଉଁ ପ୍ରଭାବ ଆମ ଖାଦ୍ୟ ଉପରେ, ଆମ ମନ ଉପରେ ଡାଇରେକ୍ଟ ପ୍ରଭାବ ପକାଉଛି, ମନରେ ହଲଚଲ ସୃଷ୍ଟି ହେଉଛି। ନା କେବଳ ଆମେ ଖାଦ୍ୟଟି ଖାଉଛୁ, ଖାଦ୍ୟ ସହିତ ବାତାବରଣର ପ୍ରକୃତ ଭାଇବ୍ରେସନ୍ ଆମେ ନିଜ ଭିତରକୁ ନେଉଛୁ। ଯେଉଁଭଳି ଭାବରେ ଚିନ୍ତାଧାରାରେ ଜଣେ ରୋଷେଇ କରୁଛି, ସେହିଭଳି ଭାବରେ ଚିନ୍ତାଧାରାର ବିଟ୍ ବାଇ ବିଟ୍ ତା'ର ଭାଇବ୍ରେସନ୍ ଖାଦ୍ୟରେ ମିଶୁଛି ଏବଂ ସେହି ଖାଦ୍ୟକୁ ଆମେ ଖାଇବା ଦ୍ୱାରା ତା ମନୋଭାବକୁ ମଧ୍ୟ ଆମେ ନିଜ ଭିତରକୁ ନେଉଛୁ। ତୃତୀୟ ହେଉଛି ତାମସିକ। ତାମସିକକୁ କୌଣସି ପ୍ରକାର ଭୋଜନ କୁହାଯାଏନି। ଆନିମଲ୍ ପ୍ରୋଟିନ୍ କହିକି, ଆନିମଲ୍ ପ୍ରୋଟିନ୍ ନାଁରେ ଆମେ ଯେଉଁ ପଶୁପକ୍ଷୀକୁ କାଟିକି ହାଣିକି ମାରିକି ହତ୍ୟା କରିକି ଖାଉଛୁ, ତେ ଏକ ତ ଜଣକୁ ମାରିଲା ମାନେ ତାକୁ ଡେଡ଼୍ ବଡି କୁହାଯାଏ। ଆମେ କୌଣସି ଆନିମଲ୍ ପ୍ରୋଟିନ୍ ଖାଉନୁ, ଆମେ ଖାଉଛୁ କ'ଣ? ଗୋଟେ ଶବକୁ ଖାଉଛୁ, ଯିଏକି ଶବଟି ଯେଉଁଠିକି ଆତ୍ମାଟି ନାହିଁ। ଯଦି ସାଇଣ୍ଟିଫିକାଲି ଆମେ ବିଚାର କରିବା, ଯେତେବେଳେ ଗୋଟେ ପଶୁକୁ ହତ୍ୟା କରାଯାଉଛି ତା ପୂର୍ବରୁ ତାକୁ ବହୁତ ଭୟଭୀତ ହୋଇଯାଉଛି, ଦୁଃଖୀ ହୋଇଯାଉଛି, ନିରାଶ ହୋଇଯାଉଛି, ସେଥିପାଇଁ ତା ବଡ଼ିରେ ଯେଉଁ ଭୟଭୀତ ହୋଇଯିବା ଯୋଗୁଁ ତା ରକ୍ତ ସାରା ଟକ୍ସିନ୍ କ୍ରିଏଟ୍ ହୋଇଯାଉଛି, ବହୁତ କେମିକାଲ ରିଆକ୍ସନ୍ ହୋଇଯାଉଛି। ସେଗୁଡ଼ା ସବୁ ଆନିମଲ୍ ନ୍ୟୁଟ୍ରିସନ୍ ବା ପ୍ରୋଟିନ୍ ଅବସ୍ଥାରେ ରହୁନି, ସେସବୁ କ'ଣ ହୋଇଯାଉଛି ନା ଟକ୍ସିନ୍ ବା ବିଷରେ ପରିଣତ ହୋଇଯାଉଛି। ଏବଂ ତାକୁ ଯେତେବେଳେ ପଶୁଟିକୁ ବା ପକ୍ଷୀଟାକୁ ହତ୍ୟା କରାଯାଉଛି, ତାକୁ ରଖିବା ପାଇଁ ବହୁତ ସମୟ ଧରିକି ପ୍ରିଜର୍ଭେଟିଭ୍ ଦିଆହେଇକି ରଖାହେଉଛି, ବିଭିନ୍ନ ପ୍ରକାର କେମିକାଲ, ବିଭିନ୍ନ ପ୍ରକାର ପେଷ୍ଟିସାଇଡ଼ ରଙ୍ଗ ଦିଆହେଇକି ରଖାଯାଉଛି। ତ ଯେଉଁଟା ଆମେ ଆଖିକୁ ଭଲ ଦୁଶୁଛି ଏବଂ ଏଇ ଛୋଟର ଜିଭର ଲାଳସ ପାଇଁ, ଏଇ ଛୋଟିଆ ଜିଭର ଟେଷ୍ଟ ପାଇଁ ଆମେ ଗୋଟେ ପଶୁ ହତ୍ୟା କରିକି ଯେତେବେଳେ ଖାଉଛୁ, ଆମ ଭିତରକୁ ମଧ୍ୟ ସେଇଭଳି ଭାବରେ ବିଭିନ୍ନ ପ୍ରକାର ଟକ୍ସିନ୍ କ୍ରିଏଟ୍ ହୋଇଯାଉଛି, ବିଭିନ୍ନ ପ୍ରକାର ରୋଗ କ୍ରିଏଟ୍ ହୋଇଯାଉଛି। ତ ଏକ ତ ଆମେ ପଶୁ ହତ୍ୟା କରୁଛୁ, ପାପ ଅର୍ଜନ କରୁଛୁ, ଦ୍ୱିତୀୟତଃ ସାଇଣ୍ଟିଫିକାଲି ଆମେ ଯେତେବେଳେ ମଢ଼କୁ ଖାଉଛୁ ବା ଶବଟିକୁ ଖାଉଛୁ, ବିଭିନ୍ନ ପ୍ରକାରର ରୋଗର ଗନ୍ତାଘର ଏ ଶରୀର ହୋଇଯାଉଛି। ତେଣୁକରି ସାତ୍ୱିକ ଆହାର ଆମେ ଭୋଜନ ରୂପେ ସ୍ୱୀକାର କରିବା। ନେଚର ଆମକୁ ବହୁତ ଦେଇଛି, ଫଳ ପୁଷ୍ପ ସବୁକିଛି, ପ୍ରକୃତି ପନିପରିବା ସବୁକିଛି, ଶାଗ ସବ୍ଜି ସବୁକିଛି ଦେଇଛି। ତ ଏ ପ୍ରକୃତିର ନେଚରକୁ ଆମେ ଆଧାର କରିକି ଆମ ଜୀବନଟା ବଞ୍ଚିପାରିବା। କୌଣସି ନିରୀହ ପଶୁପକ୍ଷୀକୁ ହତ୍ୟା କରିକି ତା'ର ମାଂସ ଖାଇବା ଦ୍ୱାରା, ଆନିମଲ୍ ପ୍ରୋଟିନ୍ କହିକି ସେଗୁଡ଼ା ସବୁ ଯେତେବେଳେ ଖାଉଛୁ ଜିଭର ଲାଳସ ପାଇଁ, ସେଗୁଡ଼ା ସବୁ ଆମ ବିକର୍ମର ଖାତାରେ ଚଢ଼ୁଛି, ଯାହାଦ୍ୱାରା ଆମ ଯୋଗ ଲାଗୁନାହିଁ କିମ୍ବା ଜୀବନରେ ଆମେ କୌଣସି ସୁଖ ଶାନ୍ତି ପାଉନାହୁଁ। ତୃତୀୟ ହେଉଛି ଦିବ୍ୟ ଗୁଣକୁ ଧାରଣ କରିବା। ଚତୁର୍ଥରେ ହେଉଛି ଦିବ୍ୟ ଗୁଣକୁ ଧାରଣ କରିବା। ପବିତ୍ରତା ହେଉଛି ସର୍ବଶ୍ରେଷ୍ଠ ଦିବ୍ୟ ଗୁଣ। ଜୀବନରେ ଆମେ ସୁଖ ଶାନ୍ତି ପାଇବାକୁ ସମସ୍ତେ ଚାହୁଁଛନ୍ତି ସତ, କିନ୍ତୁ ସୁଖ ଶାନ୍ତିର ଜନନୀ ଯେ ପବିତ୍ରତା, ଏକଥାକୁ କେହି ଜାଣିନାହାନ୍ତି। କିଏ ଭାବୁଛି ଭଲ ଖାଇଦେଲେ, ଭଲ ପିନ୍ଧିଦେଲେ, ଭଲ ଲଗେଇଦେଲେ ସୁଖ ଶାନ୍ତି ପ୍ରାପ୍ତି ହୋଇଯିବ, କିନ୍ତୁ ପବିତ୍ରତା ହେଉଛି ସୁଖ ଶାନ୍ତିର ଜନନୀ। ଯେପର୍ଯ୍ୟନ୍ତ ଲାଇଫ୍ରେ ପବିତ୍ରତା ନ ଆସିଛି, ସୁଖ ଶାନ୍ତି ମିଳିପାରିବ ନାହିଁ। ଯେତେବେଳେ ଆମେ ଦିବ୍ୟ ଗୁଣ କଥା ବିଚାର କରୁଛୁ, ପ୍ରଥମେ ଫାଉଣ୍ଡେସନ୍ ହେଉଛି ପବିତ୍ରତା। ପବିତ୍ରତା ଯେତେବେଳେ ଧାରଣ କରୁଛୁ, ଅଟୋମେଟିକ୍ ସବୁଯାକ ଦିବ୍ୟ ଗୁଣ ଆମ ଲାଇଫ୍ରେ ଆସିଯିବ। ସହନଶୀଳତା, ନମ୍ରତା, ଉଦାରତା, ହର୍ଷିତ୍ମୁକ୍ତା, ଗମ୍ଭୀରତା, ଏଇଭଳି ଅନେକ, ତେବେ ଗୋଟେ ଦୁଇଟା ଯେ ଭଲ ଗୁଣ ଆମ ପାଖରେ ରହିଲେ ଆମେ ସମ୍ପୂର୍ଣ୍ଣ ହୋଇଯିବୁ, ଖୁସି ହୋଇଯିବୁ ତା ନୁହେଁ। ଯେମିତି ଆମେ ଗୋଟିଏ ଫୁଲକୁ ଦେଖୁଛୁ ଏବଂ ତା କମ୍ପାରିଜନ୍ରେ
गोटे गुलदस्ता को देखुचु, गोटे फ्लावर पॉट रे समग्र फूल को देखुचु, कोटे अधिक सुंदर लगुची। जो फ्लावर पॉट रे अनेक फूल अच्छे सेटा ही सुंदर लगुची। तबे आम जीवन रे गोटे दीटा भल गुण थी बाकी तक खराब गुण थे सेटा हो पारन। जेतेबेले आम संपूर्ण गुण स्वरूप संपूर्ण दिव्य गुणधारी आत्मा हबा, ऑटोमेटिकली जी दिव्य गुणधारी आत्मा सीए हो जीव देवी देवता। तेणुक आम को शुद्ध अन्न खाइबार अच्छे, प्रतिदिन सत्संग करार अच्छे, पवित्र जीवन बचार अच्छे एवं दिव्य गुण को धारण करार अच्छे। ये चारिटी जाक प्रोटोकल बा नियम को जदि आम सहजरे पारिबु तबे परमात्मा कर ब्लेसिंग रा अधिकारी हो पारिबु। तबे आम आज जानले जे किभरि आम मेडिटेशन करिबा, प्रत्येक दिन सकाळे एवं संध्या बेले टाइम बाहर करी 24 घंटा निज बिजी टाइम शेड्यूल रो टाइम बाहर करिया को हमको पड़िबो मेडिटेशन प्राक्टिस करिबा। कहना ये राजयोग मेडिटेशन ही सुख शांति को बाट कढ़ ओम शांति।